ସବସ୍କ୍ରାଇବ୍ କରନ୍ତୁ ହେଲ୍ପର୍ ଅଫ୍ ଓଡ଼ିଶା ଚ୍ୟାନେଲ୍କୁ, ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି IBPS ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ମୋଟ 20 ବ୍ୟାଙ୍କ ସାମିଲ ରହିଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେବେ ତାହେଲେ ସେହି ବ୍ୟାଙ୍କ ଗୁଡ଼ିକରେ ନିଯୁକ୍ତି ପାଇବେ। ଟୋଟାଲି ଉପରେ 7275 ପଦବୀ ରହିଛି। ତ ଆପଣ କେମିତି ଆବେଦନ କରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର୍ ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ରହିଛି, ତାପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇ ଦେବେ। ବନ୍ଦୀ ଉତ୍କଳ ଜନନୀ, ବନ୍ଦୀ ଉତ୍କଳ ଜନନୀ, ବନ୍ଦୀ ଉତ୍କଳ ଜନନୀ। ହଁ ଦର୍ଶକ ବନ୍ଧୁ, IBPS ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ରହିଛି। ତ ଯେଉଁ ପଦବୀ ବାହାରିଛି ସେ ପଦବୀର ନାଁ ରହିଛି କ୍ଲର୍କ। ତ ଏଥିପାଇଁ ମୋଟାମୋଟି 7275 ପଦବୀ ବାହାରିଛି ଏବଂ ଆମ ଓଡ଼ିଶା ପାଇଁ ରହିଛି 191 ପୋଷ୍ଟ। ତ ଆପଣମାନଙ୍କ ପାଇଁ କହିବାକୁ ଗଲେ ଗୋଟିଏ ସୁବର୍ଣ୍ଣ ସୁଯୋଗ ରହିଛି, ତେଣୁ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ତ ଏହା ପାଖାପାଖି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି, ସ୍କ୍ରିନ୍ରେ ସବୁ ବ୍ୟାଙ୍କ ରହିଛି, ପାଖାପାଖି 20 ବ୍ୟାଙ୍କ ରହିଛି। ତ ସେଇ 20 ବ୍ୟାଙ୍କ ପାଇଁ ଏସବୁ ବାହାରିଛି, ଆପଣ ଯଦି ସିଲେକ୍ସନ୍ ହେବେ ତାହେଲେ ଏଇଗୁଡ଼ାକରେ ଆପଣ ଜବ୍ ପାଇପାରିବେ। ତା ସହିତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ଗ୍ରାଜୁଏସନ୍ ଯଦି ଆପଣ ପାସ୍ କରିଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କେବଳ ରହିଛି ଗ୍ରାଜୁଏସନ୍, ଆପଣ ସାଇନ୍ସ ଆର୍ଟ୍ସ କମର୍ସ ଯାହା ବି ପଢ଼ିଥାନ୍ତୁ ନା କାହିଁକି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯଦି ଏଜ୍ କଥା କହିବା, ଏଠି ଏଜ୍ ରହିଛି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର 1/9/2018 ସୁଦ୍ଧା ଆପଣଙ୍କୁ 20-28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଯେମିତି ଅପର ଏଜ୍ ପାଇଁ ରିଲାକ୍ସେସନ୍ ରହେ ସେମିତି ମଧ୍ୟ ଏଜ୍ରେ କୋହଳ ରଖାଯାଇଛି। ତା ସହିତ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଆପ୍ଲାଏ ପାଇଁ ଆପଣଙ୍କର ଆବେଦନ କରିବା ପାଇଁ ତାରିଖ ଆରମ୍ଭ ହେଉଛି 18/9/2018, ଅର୍ଥାତ୍ 18/9/2018 ଆପଣ ଆବେଦନ ଆରମ୍ଭ କରିପାରିବେ ଆଉ ଶେଷ ତାରିଖ ଆପଣଙ୍କର ରହିଛି 10/10/2018। ତା ସହିତ ଏଠି ଆପଣ ଦେଖିପାରୁଥିବେ ଯେଉଁ ପେମେଣ୍ଟ ଦେବେ ଆପ୍ଲିକେସନ୍ ଫି ପାଇଁ, ସେଥିପାଇଁ ଶେଷ ତାରିଖ ଆପଣଙ୍କର ରହିଛି 18/9/2018-10/10/2018। ତ ଏଇ ପର୍ଯ୍ୟନ୍ତ ଭିତରେ ଆପଣ ଯେବେ ଚାହିଁବେ ଆପଣଙ୍କର ଆପ୍ଲିକେସନ୍ ଫି ଦେଇପାରିବେ, ଯାହାକି ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତା ସହିତ ଆପଣ ଆପଣଙ୍କର ଏକ୍ଜାମ୍ ପାଇଁ, ଯେଉଁଟାକି ପ୍ରି ଏକ୍ଜାମ୍ ପାଇଁ, ଆପଣ ଆପଣଙ୍କର ଡାଉନଲୋଡ଼୍ କଲ୍ ଲେଟର୍ ପାଇପାରିବେ 2018 ଆପଣ ପାଇପାରିବେ, ଡେଟ୍ ସେମିତି କିଛି ଦେଇନି କିନ୍ତୁ 2019 ଆପଣ ପାଇପାରିବେ। ତାପରେ ଯେଉଁ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ ସେଥିପାଇଁ ଡେଟ୍ ରହିଛି ଆପଣଙ୍କର 8/12/2018, 9/12/2018, 15/12/2018, 16/12/2018। ଶୁଣନ୍ତୁ, ଆପଣଙ୍କର 4 ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ ପ୍ରଥମେ ରହିଛି 8/12/2018, ତାପରେ ରହିଛି 9/12/2018, ଥାର୍ଡ଼ ରହିଛି 15/12/2018 ଏବଂ ଫୋର୍ଥ ରହିଛି 16/12/2018। ତ 4 ଡେରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ରେଜଲ୍ଟ ବାହାରିବ, ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ବାହାରିବ ଆପଣଙ୍କର ରହିଛି 2018 January 2019। ତ 2019-2019 ଭିତରେ ଆପଣଙ୍କର ରେଜଲ୍ଟ ବାହାରିବ, ଦେନ୍ ଆପଣଙ୍କୁ ମେନ୍ ଏକ୍ଜାମ୍ ପାଇଁ ପୁଣି ଇନଭାଇଟ୍ କରାଯିବ ଏବଂ ଆପଣଙ୍କର କଲ୍ ଲେଟର୍କୁ ଆପଣ ପାଇପାରିବେ ସେଇ January 2019 ଆପଣ ପାଇପାରିବେ ମେନ୍ ଏକ୍ଜାମ୍ ପାଇଁ। ଇ କଲ୍ ଲେଟର୍ ବା ଯାହାକୁ ଆଡ଼ମିଟ୍ କାର୍ଡ଼ କହୁଛନ୍ତି, ତ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣଙ୍କର ହେବ 20/1/2019 ଆପଣଙ୍କର ମେନ୍ ଏକ୍ଜାମ୍ ହେବ ଏବଂ ଆପଣଙ୍କର ତାପରେ ଯେଉଁ ଆଲଟ୍ମେଣ୍ଟ ଆସିବ ସିଲେକ୍ସନ୍ର ପ୍ରୋଭିଜନାଲ୍ ଆଲଟ୍ମେଣ୍ଟ ସେ April 2019 ଆସିଯିବ। ତ ଏମିତି ଭାବରେ ଆପଣଙ୍କର ଡେଡ଼୍ଲାଇନ୍ ରହିଛି। ତାପରେ ଆପଣ ଏହାକୁ କେମିତି ଆବେଦନ କରିବେ, ଦେଖନ୍ତୁ ଆପଣ IBPSର ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ଆପ୍ଲାଏ ପୂର୍ବରୁ ଆପଣଙ୍କର ଡକ୍ୟୁମେଣ୍ଟସ୍ ଯାହା ରହିଛି ସେଇ ଡକ୍ୟୁମେଣ୍ଟସ୍କୁ ଆପଣ ଭଲ ଭାବରେ ପାଖରେ ରଖନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ।
ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣଙ୍କର ରହିଛି ଡକ୍ୟୁମେଣ୍ଟସ୍ ଆପ୍ଲାଏ ସମୟରେ କ'ଣ କ'ଣ ଦରକାର। ଆପଣଙ୍କର ପ୍ରଥମେ ରହିଛି ଫଟୋଗ୍ରାଫ, ଆପଣ ଦେଖିପାରୁଥିବେ ରହିଛି 5.5 ସେମିରୁ 3.5 ସେମି ଏଇ ଭିତରେ ରହିବେ। ଦେନ୍ ସିଗ୍ନେଚର, ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍, ତ ଏଇଗୁଡ଼ାକ ପ୍ରଥମେ ଆପଣ ରେଡ଼ି କରନ୍ତୁ, ସ୍କାନ୍ କରିକି ରଖନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ତା ସହିତ ଆପଣ ଯେଉଁ ସିଗ୍ନେଚର ଦେବେ, ଯେଉଁ କରିବେ, ଆପଣ କ୍ୟାପିଟାଲ ଲେଟର୍ କଲେ ହେବ ନାହିଁ। ଯେମିତି ଆପଣ ନର୍ମାଲି ଯେମିତି ସିଗ୍ନେଚର କରନ୍ତି, ଆମର ପ୍ରଥମ ଲେଟର୍ କ୍ୟାପିଟାଲ, ଦେନ୍ ଯେମିତି ରହେ ସ୍ମଲ୍, ସେମିତି ଆପଣ ସିଗ୍ନେଚର କରିବେ। ତ ତାପରେ ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ଜେନେରାଲ ଏବଂ SC/ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 600 ଟଙ୍କା, ଏବଂ ତା ସହିତ ଆପଣଙ୍କର SC/ST PWD ଏକ୍ସ ସର୍ଭିସ୍ମାନଙ୍କ ପାଇଁ ରହିଛି 100 ଟଙ୍କା। ଇଏ ରହିଛି, ଆପଣ ଏହାକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ କ'ଣ କେମିତି ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ଦେଖନ୍ତୁ ଏଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଆପଣଙ୍କୁ 2 ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଉପରେ ଅଛି, ସେଥିପାଇଁ ଆପଣଙ୍କୁ ମୋଟାମୋଟି 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି 100 କ୍ୱେଶ୍ଚିନ୍ ଆସିବ ଏବଂ ତା'ର ମାର୍କ ରହିଛି 100 ମାର୍କ। ଏଥିପାଇଁ ସମୟ ରହିଛି ଆପଣଙ୍କର 60 ମିନିଟ୍ ବା 1 ଘଣ୍ଟା। ତାପରେ ଦେନ୍ ଏଥିରେ ଯଦି ଆପଣ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କର ଆସିବ ମେନ୍ ଏକ୍ଜାମ୍। ତ ମେନ୍ ଏକ୍ଜାମ୍ରେ ସେମିତି ଆପଣଙ୍କର ରହିଛି ମୋଟ ମାର୍କ ରହିଛି 200 ମାର୍କ, ଏବଂ କ୍ୱେଶ୍ଚିନ୍ ଆସିବ 190 ଏବଂ ଆପଣଙ୍କର ସମୟ ରହିଛି ସେଥିପାଇଁ 160 ମିନିଟ୍। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିଛି। ଦେନ୍ ଏଥିରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କର ଆଲଟ୍ମେଣ୍ଟ ଆସିଯିବ ଏବଂ ଆପଣଙ୍କ ଜବ୍ରେ ସିଲେକ୍ସନ୍ ହେବେ। ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ସେଣ୍ଟର ରହିଛି ବାଲେଶ୍ୱର, ବରହମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏବଂ ମେନ୍ ଏକ୍ଜାମ୍ ପାଇଁ ସେଣ୍ଟର ରହିଛି ଆପଣଙ୍କର ଭୁବନେଶ୍ୱର। ତା ସହିତ ଏଠି ଆପଣ ଦେଖିପାରୁଥିବେ ଆପଣ ଯେତେବେଳେ ଆପଣଙ୍କର ସିଗ୍ନେଚର, ଲେଫ୍ଟ ଥମ୍, ତ ଏଗୁଡ଼ାକ ଦେବେ, ଏଠି କେତେ ସାଇଜ୍ ରହିଛି ତା'ର ମଧ୍ୟ ଏଠି ଡିଟେଲ୍ସ ଦେଇଦେଇଛି। ସେହି ଅନୁସାରେ ଆପଣଙ୍କୁ ଆପ୍ଲାଏ ପୂର୍ବରୁ ରେଡ଼ି କରିବାକୁ ପଡ଼ିବ, ସେହି ସାଇଜ୍ ଅନୁସାରେ ଆପଣ ରେଡ଼ି କରିବେ ଏବଂ ଆପଣଙ୍କର ଡକ୍ୟୁମେଣ୍ଟସ୍କୁ ଅପଲୋଡ଼ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ। ଆଉ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ତା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟକୁ ଦେଇଦେବି। ଆପଣ ଡିଟେଲ୍ସ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବେ, ଦେନ୍ ଆପ୍ଲାଏ କରିବେ। ଏଠାରେ ବହୁତ ସାରା ଇନଫର୍ମେସନ୍ ରହିଛି, ସେଗୁଡ଼ାକ ଭଲ ଭାବରେ ପଢ଼ନ୍ତୁ, ପଢ଼ିକି ଆପ୍ଲାଏ କରନ୍ତୁ। ଆଉ ଯଦି ଏଇ ଜବ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆହୁରି ଅନେକ ସାରା ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି, ଆପଣ ସେଗୁଡ଼ିକୁ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ୍ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।